नमस्कार। प्रेसक्रिप्शन रो आउ एक अध्याय को आपण समस्तंकु स्वागत करुछि मु निवेदिता। दशबंधु आगरु कम थिला रोग संख्या, कम थिला रोगीक संख्या, दिनकु दिन नुआ नुआ रोग बढ़ुछि, ता सहित मेडिसिन रो लंबा तालिका। किंतु कथा होछि जे कोनोसी रोग होना काहेकि ताकु सठिक समय रे बुझि जानि परखी मेडिसिन खाइबार आवश्यकता रहिछि। तेणु जेकोसी रोग सम्बन्धी आपणको सचेतन कराइबा पई आमर एही स्वास्थ्य भित्तिक कार्यक्रम प्रेसक्रिप्शन। दशबंधु मुहक सुंदर करने चुट्टीर निहाती आवश्यकता थाए। समस्ते चाहती घन लंबा कला केश, किंतु कथा होची जेहेतु आम लाइफस्टाइल रे अनेक परिवर्तन होची, जोति पई हेयर फॉल प्रायत तो समस्त क्षेत्र में देखा मिलूँ। जदि आप मुहर शुणे कि आम हेयर फॉल होची, जोति पई आम आज एक गुरुत्वपूर्ण टॉपिक रखी, जो टॉपिक रो ना होची केश न झड़बार समस्या। आम निश्चित भाव में अध घंटा धरी विषय चर्चा करवा आशा करी। जे आप जो प्रश्न पचारे निश्चित से प्रश्नर उत्तर डाक्टर रखे, तेज डेरी करें। आम सहित स्टूडियो आज उपस्थित हो सारी डॉक्टर कुमार अभिषेक, डर्माटोलोजिस्ट एंड कॉस्मेटोलोजिस्ट। सर नमस्कार। नमस्कार सर। जमती मुझे कहती जदि आप देखिए 100-70% लोक आप अनुमान करूँ जो मानते मैक्सीम लोक थाए जो आम हेयर फल हो हेयर डैमेज हो गला बहुत केयरलेसली नि बहुत जन मेडिकल डॉक्टर को भी परामर्श करती। तो सर आम अध घंटा चर्चा करवा, कि फास्ट प्रश्न आपको रोज केश झड़बार मुख्य कारण सब कौन अच्छे? देखो केश झड़बार मुख्य जो कारण जो गुड़ा अच्छी जोटा कि पैटर्न हेयर लॉस बेसी हुए, मेल और फीमेल बोथ दिजन को हुए, उभय चुट्टी झड़े। किंतु जो पुओ मान जो झड़े एंड्रोजेनेटिक एलोपेसिया जोटा कहुए, जो साधारण भाव जो चंदा हो जाए जो कहुए, से सब कमन। ता बाद रहा आमर फिमेल्स मानक भी चुट्टी झड़े, तांकर भी फीमेल्स मानक भी फीमेल पैटर्न जोटा कि फीमेल मानक स्पेसिफिक था फीमेल पैटर्न हेयर लॉस, से जिनसटा भी फीमेल्स मानक भीतर बहुत देखा जाए। अच्छा। ता छड़ा बहुत समय रे कोनोसी अंडरलाइंग माने देहर थिबा अलगा कोनोसी रोग जो ता जो भी चुट्टी झड़े एवं कोनोसी अलगा मेडिसिन कोनोसी रोगर ट्रीटमेंट चली मेडिसिन साइड इफेक्ट ता जो भी चुट्टी झड़े, किंबा ता छड़ा जदि आपनका लाइफस्टाइल हो किंबा आपनकर विभिन्न प्रकार मैंने खाइबा पीवा को लेकर विभिन्न फैक्टर्स कि एनवायरमेंटल फैक्टर्स एगुड़ा कारण जो चुट्टी झड़े ओवरऑल। निश्चित भाव में तेज सर जानवे कि यह चाहब जे लाइफस्टाइल आम देखुं सबकि परिवर्तन हो गला, तेणु ये गोटे कारण कि या पचर जे लाइफस्टाइल चेंजेस जो हेयर फॉलटा टी बढ़ी चली वर्तमान समय रे। यस जस्ट एबे कहली कि बहुत समय रे पैटर्न हेयर लॉस जोटा अच्छी तो अच्छी, किंतु ता छड़ा भी बहुत लोकंर एमती नॉर्मली चुट्टी अधिक झड़े खोज मैंने जितने आम पेशेंट को देखूर बहुत लोकंर मैंने पैटर्न हेयर लॉस थाए, किंतु लाइफस्टाइल भी प्रॉब्लम थाए, कहार टाइम खाइबा पीवा नाई कि को मैंने ठीक से सो ना खाइबा पीवा जदि करूँ भी अत्यधिक जंक फूड कि बाहर खाद्य तेल जातीय खाद्य तेल वाला खाद्य ये सब खाद्य गुड़ा बेसी खाऊँ कि आपणकर अनहाइजेनिक फूड रोचे। ता छड़ा आप देखा गले आमर बहुत लोग स्मोकिंग करती, स्मोकिंग गोटे एमतिया जिनस जो थे कि स्मोकिंग करुवा लोक चुट्टी टी अत्यधिक झड़े एवं ता छड़ा आप स्ट्रेस जदि बहुत अधिक नौ चुट्टी अधिक झड़पे। ओके निश्चित भाव में जे जो मैंने विशेषकर पुरुष मान क्षेत्र में तो स्मोकिंग भी गोटे बड़ फैक्टर एवं जो केश आजिकल तो उभय पुरुष और नारी स्मोकिंग करले तो बोथ दिजन क्षेत्र में स्मोकिंग गोटे बहुत खराब जिन हेयर पर। निश्चित भाव में सर आउ गोटे कथा हूँ देखुं जो हेयर फॉल रो सॉल्यूशन बहुत लोग जानी ना कि मुँह भी जानी, तो बहुत लोग या करती यूट्यूब वगैरह सोशल साइट रू से कौन करती ना जो घर उपचार करती से पिज रस कथा कहतु अंडा कथा कहतु ये सब जिनस चुट्टी यूज करती और हेयर मास्क भी यूज करती, तो एगुड़ी को चुट्टी उपरे केते हार्म पहुंचाए सर? देखो जो गुड़ा घर उपचार अच्छी ता माने नुह से गुड़ा संपूर्ण भाव भूल, कहीं आगुरी भी आम पूर्वज मानी आम बापा माँ कि पूर्व जेनेसन से घर उपचार भी करुले माने नुह से संपूर्ण भूल, किंतु कथाटा हूँ कि हेयर लॉस थाए जोटा कि आपणकर घर उपचार को रेस्पोंड करे ना। हाँ बेले बेले जो घर उपचार गुड़ा यूज हुए से गुड़ा करने द्वारा चुट्टीटा भल हवा बदल आ खराब हुए
କିମ୍ବା ଚୁଟିଟା ଆହୁରି ଅଧିକ ଝଡ଼ିବାକୁ ଲାଗେ କିମ୍ବା ଚୁଟିର କ୍ୱାଲିଟିଟା ଖରାପ ହୋଇଯାଏ ତ ସେଭଳିଆ କ୍ଷେତ୍ରରେ ତ ଆପଣଙ୍କୁ ପ୍ରଥମେ ଚର୍ମରୋଗ ବିଶେଷଜ୍ଞ ବିଷୟରେ ପରାମର୍ଶ କରିନେବା ଉଚିତ ନହେଲେ ଚୁଟିଟା ଅଧିକ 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 ଝଡ଼ିବା ଆରମ୍ଭ ହେଲେ ଘଞ୍ଚତା ମଧ୍ୟ କମିଯିବ ଆଉ ସେତେବେଳକୁ ଅଧିକ ପଛରେ ଅଧିକ ମେଡିସିନ୍ର ବ୍ୟବହାର କରିବାକୁ ପଡ଼ିପାରେ ନିଶ୍ଚିତ ଭାବରେ ତେବେ ସାର୍ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଘରୋଇ ଉପଚାର କଥା ଆପଣ କହୁଥିଲେ ସୁସ୍ଥ କେଶ ପାଇଁ ଆମେ କ'ଣ ସବୁ ମାନେ ଘରେ ଉପାୟ କ'ଣ ସବୁ ରହିଛି ଆମେ କରିପାରିବା ଦେଖନ୍ତୁ ଘରୋଇ ଉପଚାର ଉପରେ ଯଦି କହିବେ ତାହେଲେ ଦେଖନ୍ତୁ ଆଗରୁ ଯେଉଁଗୁଡ଼ା ସବୁ ହେଉଥିଲା ଅଏଲିଂ କରିବା ବହୁତ ଲୋକ ନଡ଼ିଆ ତେଲ ମରା ନଡ଼ିଆ ତେଲ ଏଗୁଡ଼ାକୁ ବ୍ୟବହାର କରନ୍ତି ଆଉ ଗାଧେଇଲା ପୂର୍ବରୁ ଅଣ୍ଡାର ଯେଉଁ ହ୍ୱାଇଟ୍ଟାକୁ ଲଗାନ୍ତି ସେ ଏଇ ଜିନିଷଗୁଡ଼ା ଛୋଟ ଛୋଟ ଜିନିଷଗୁଡ଼ା ଏଗୁଡ଼ା ସବୁ ହେୟାର୍ର କ୍ୱାଲିଟିକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ କଣ୍ଡିସନିଂ କରିବାକୁ ସାହାଯ୍ୟ କରେ ଯାହାଦ୍ୱାରା କି ଆପଣଙ୍କର ହେୟାର୍ର ଯେଉଁ ସାଫ୍ଟଟା ଅଛି ସେଗୁଡ଼ା ସୁସ୍ଥ ରହିବ ଶାଇନି ରହିବ ଆଉ ଯାହାଦ୍ୱାରା କି ହେୟାର୍ ସାଫ୍ଟ ବ୍ରେକେଜ୍ ଗୁଡ଼ା ହେବ ନାହିଁ କିନ୍ତୁ ବହୁତ ସମୟରେ ଯେମିତି ମୁଁ କହୁଥିଲି କି ହେୟାର୍ ଫଲ୍ କିମ୍ବା ଚୁଟି ଝଡ଼ିବାର ଅନେକ କାରଣ ଅଛି ଯେଉଁଗୁଡ଼ା କି ମାନେ ୟା ସମୟ ଘରୋଇ ଉପଚାରରେ ହେଇପାରେ ନା ତ ସେ ଯେଉଁ ହେଇପାରେ ମାନେ ଘରୋଇ ଉପଚାରରେ ଟ୍ରିଟମେଣ୍ଟ ହେଇପାରିବନି ତ ସେଭଳିଆ ପରିସ୍ଥିତିରେ ଆପଣ ଡାକ୍ତରଙ୍କୁ ଦେଖା କରିବେ ତା ସାଙ୍ଗରେ ଘରୋଇ ଉପଚାର କରିବେ ଆପଣଙ୍କର ହେୟାର୍ ଫଲ୍ ବି କମିବ ଆଉ ହେୟାର୍ର କ୍ୱାଲିଟି ବି ମଧ୍ୟ ଇମ୍ପ୍ରୁଭ୍ କରିବ ଓକେ ନିଶ୍ଚିତ ଭାବରେ ଘରୋଇ ଉପଚାର ବି ଗୋଟେ ବେନିଫିଟ୍ ପକାଇ ବେନିଫିଟ୍ ନିଶ୍ଚିନ୍ତ ଅଛି ଟୋଟାଲି ତ ଖରାପ ନୁହଁ କିନ୍ତୁ କିଛି କିଛି ଜାଗାରେ ସେଟା ବେନିଫିସିଆଲ କିଛି କିଛି ଜାଗାରେ ହାର୍ମଫୁଲ କୁ କହିବିନି କିନ୍ତୁ କହିବି କି ବେନିଫିଟ୍ ଦବନି ଓକେ ସାର୍ ଆମ ସହିତ ଜଣେ କଲର୍ ଯୋଡ଼ିଛନ୍ତି ବାଲେଶ୍ୱରରୁ ତାଙ୍କ କଲ୍ଟି ନେଇଯିବା ଫାଷ୍ଟ କଲର୍ ଆଜ୍ଞା ଆପଣଙ୍କ ନାଁ କ'ଣ କ'ଣ ପ୍ରଶ୍ନ ରହିଛି କୁହନ୍ତୁ ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ ନମସ୍କାର ନମସ୍କାର ମ୍ୟାଡ଼ାମ ପ୍ରଭାତ କହୁଛି ବାଲେଶ୍ୱରରୁ ଆଜ୍ଞା କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର ସାର୍ ନମସ୍କାର ନମସ୍କାର ଆଜ୍ଞା କୁହନ୍ତୁ ସାର୍ ଆକ୍ଚୁଆଲି ମୋର ଚୁଟି ଗୁଡ଼ା ପାଚି ଯାଉଛି ଆଉ ସଦାବେଳେ ପ୍ରାୟ ଖାଲି ମୁଣ୍ଡ ଖାଲି ଯେମିତି କୁଣ୍ଡେଇ ହେଉଛି କିନ୍ତୁ ପାନିଆରେ କୁଣ୍ଡେଇଲା ବେଳକୁ ରୁପି ଝଡୁଛି ଦେଖନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନଟା ଅଛି ଏଥିରେ ଆପଣଙ୍କର ଧଳା ହେଇଯାଉଛି ଚୁଟି ଆଉ ତା ସାଙ୍ଗରେ ରୁପି ମଧ୍ୟ ହେଉଛି ତ ଧଳା ହେଇଯିବାରେ ଆଜ୍ଞା ବିଭିନ୍ନ ପ୍ରକାର କାରଣ ଅଛି ତା କାହା କାହାକୁ ଆଟୋପିକ୍ ଯଦି ଯେଉଁମାନେ ଥାଆନ୍ତି ସେମାନଙ୍କୁ ଚୁଟି ସେମାନଙ୍କର ଚୁଟି ଜଲ୍ଦି ଧଳା ହେଇଯାଏ ଯେଉଁମାନଙ୍କର ଜେନେଟିକ୍ ରିସ୍କ ଥାଏ ଅର୍ଥାତ୍ ଯେଉଁମାନଙ୍କର ବାପା ମାଆଙ୍କର ବି ମଧ୍ୟ କମ୍ ବୟସରୁ ଚୁଟି ପାଚିଲା ହେଇଯାଇଛି ତାହେଲେ ମଧ୍ୟ ଆପଣଙ୍କର ଜଲ୍ଦି ଚୁଟି ପାଚିପାରେ ବହୁତ ସମୟରେ ଏମିତି ଥାଏ ଲୋକଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଯେଉଁମାନଙ୍କର ଖାଇବା ପିଇବାରେ କିଛି ଅନିୟମିତତା ରହୁଛି କୌଣସି ପର୍ଟିକୁଲାର ଭିଟାମିନ୍ କିମ୍ବା ମିନେରାଲ୍ର ଡେଫିସିଏନ୍ସି ରହୁଛି ବେସିକାଲି କହିବାକୁ ଗଲେ କ୍ୟାଲସିୟମ୍ ପ୍ୟାଣ୍ଟୋଥେନେଟ୍ ବୋଲି ଗୋଟେ ଆମର ମଲିକ୍ୟୁଲ୍ ଅଛି ଯାହାର ଅଭାବ ଥିଲେ ସାଧାରଣ ଭାବରେ ଆପଣଙ୍କର ଚୁଟିଟା ଶୀଘ୍ର ଧଳା ପଡ଼ିଯାଏ ତ ଏଇଭଳିଆ ଯଦି ଜିନିଷ କିଛି ଥାଏ ତାହେଲେ ନିଶ୍ଚିନ୍ତ ଭାବରେ ୟାକୁ ଟ୍ରିଟମେଣ୍ଟ କରିହେବ କିନ୍ତୁ ଯେଉଁ ଜେନେଟିକ୍ ଧଳା ଯେଉଁ ହେଇଯାଇଥାଏ ଚୁଟିଟା ତା ପାଇଁ ବିଶେଷ କିଛି ଉପଚାର ନାହିଁ ଏବେ ଦ୍ୱିତୀୟ ପ୍ରଶ୍ନ ଯେଉଁ ଆପଣ ପଚାରିଲେ କୁଣ୍ଡେଇ ହେଉଛି ରୁପି ହେଉଛି ଏଗେନ୍ ଜିନିଷଟା ହେଉଛି ଆପଣଙ୍କ ସାଧାରଣ ବା ଲୋକଙ୍କ ଭାଷାରେ ରୁପି ହେଉଛି ଗୋଟିଏ ପ୍ରୋବ୍ଲେମ୍ କିନ୍ତୁ ଚର୍ମରୋଗ ବିଶେଷଜ୍ଞ ପାଇଁକି ରୁପିର ବିଭିନ୍ନ କାରଣ ହେଇପାରେ ଯେମିତି କହିବାକୁ ଗଲେ ଆପଣଙ୍କର ସୋରାଆସିସ୍ ହେଇପାରେ ସେବୋରିକ୍ ଡର୍ମାଟାଇଟିସ୍ ବି ହେଇପାରେ କିମ୍ବା ଫଙ୍ଗାଲ ଇନଫେକ୍ସନ୍ ବି ହେଇପାରେ ତ ସେଥିପାଇଁକି ପ୍ରଥମେ କେଉଁ ରୋଗ ହେଇଛି ସେ ରୋଗକୁ ଡାଇଗ୍ନୋସିସ୍ କରିବା ଦରକାର ସଠିକ୍ ରୋଗକୁ ମାନେ ଚିହ୍ନଟ କରିବା ଦରକାର ତାପରେ ଯଦି ତା'ର ଟ୍ରିଟମେଣ୍ଟ କରାଯିବ ତାହେଲେ ଆପଣଙ୍କ ରୁପି ପ୍ରୋବ୍ଲେମ୍ ବି କମିଯିବ ଆପଣଙ୍କର କୁଣ୍ଡେଇ ବି କମିଯିବ ଏବଂ ଆଶା କରୁଛି ସେଥିରେ ଆପଣଙ୍କର ଚୁଟି ଝଡ଼ା ମଧ୍ୟ କମିଯିବ ନିଶ୍ଚିତ ଭାବରେ ଯେଉଁ ପ୍ରଭାତ ବାବୁ ଆମକୁ କଲ୍ କରିଥିଲେ ନିଶ୍ଚିତ ଭାବରେ ସାର୍ଙ୍କର ଉତ୍ତର ଆପଣ ନିଶ୍ଚିତ ଭାବେ ଶୁଣିପାରୁଥିବେ ଏବଂ ଆଶା କରୁଛି ଯେ ଆପଣ ନିଶ୍ଚିତ ଟ୍ରିଟମେଣ୍ଟ ମଧ୍ୟ ଏହାର କରିବେ ଧନ୍ୟବାଦ ପ୍ରଭାତ ବାବୁ ଆପଣ କଲ୍ କରିଥିବାରୁ ସାର୍ ତୃପ୍ତି ମ୍ୟାଡ଼ାମ୍ ଆମ ସହିତ ଭୁବନେଶ୍ୱରରୁ ଜଣେ କଲର୍ ଅଛନ୍ତି ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ କ'ଣ ପ୍ରଶ୍ନ ରହିଛି କୁହନ୍ତୁ କିନ୍ତୁ ମୋ ବହୁତ ଦିନରୁ କି ବହୁତ ଝଡ଼ିଯାଏ ରୁଟି ବି ବହୁତ ମାନେ ଏମିତି କାଟିରେ କୁଣ୍ଡେଇ ହବ ସେ ଡାଣ୍ଡ୍ରପ୍ ଝଡ଼ିବ ତ ଚୁଟି ଗୁଡା ଯଦି କୁଣ୍ଡେଇଲେ ପୁରା ତ ମୋର ମାନେ ଫର୍ଟିରୁ ମୋର ଏଇଟା ବାହାରିଲାଣି ତ ବହୁତ ଚୁଟି ମୋର ଉପୁଡ଼ି ଗଲାଣି ସାମ୍ନା ପଟୁ ବେଶୀ ଉପୁଡ଼ି ଯାଉଛି ଠିକ୍ ଅଛି ମ୍ୟାଡ଼ାମ୍ ଦୁଇ ପ୍ରକାର ପ୍ରୋବ୍ଲେମ୍ କଥା କହିଲେ ଚୁଟି ଉପୁଡ଼ୁଛି ବି ଆଉ ରୁପି ବି ହେଉଛି ରୁପିର ଉତ୍ତର ତ ମୁଁ ଜଷ୍ଟ ପୂର୍ବ କଲର୍ଙ୍କୁ ଦେଲି କି ବିଭିନ୍ନ ପ୍ରକାର କାରଣ ହେଇପାରେ ତ ସେଟାକୁ ମ୍ୟାଡ଼ାମ୍ଙ୍କୁ ପରାମର୍ଶ କରିବାକୁ ପଡ଼ିବ ଚର୍ମରୋଗ ବିଶେଷଜ୍ଞଙ୍କ ସାଙ୍ଗରେ କ'ଣ ଏକ୍ଜାକ୍ଟଲି କାରଣ ହେଉଛି ରୁପିର ସେ ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବାକୁ ହେବ ଦ୍ୱିତୀୟ ଜିନିଷ ମ୍ୟାଡ଼ାମ୍ ଯେଉଁଟା କହିଲେ କି ଆମର
ଚୁଟି ଝଡ଼ି ଯାଉଛି। ମ୍ୟାଡ଼ାମ୍ ଗୋଟେ କଥା ଲାଷ୍ଟକୁ କହିଲେ କି ସାମ୍ନା ପଟରୁ ଚୁଟି ଝଡ଼ି ଯାଉଛି, ମୋତେ ଲାଗୁଛି ହୁଏତ ଏହା ହେଇଥାଇପାରେ କି ମ୍ୟାଡ଼ାମ୍ଙ୍କୁ ମାନେ ଗୋଟେ ପ୍ୟାଟର୍ଣ୍ଣ ହେୟାର୍ ଲସ୍ ଯେଉଁ ବିଷୟରେ ଯାହା ବିଷୟରେ ମୁଁ ଆରମ୍ଭରୁ ଚର୍ଚ୍ଚା କରୁଥିଲି, ତ ପ୍ୟାଟର୍ଣ୍ଣ ହେୟାର୍ ଲସ୍ ହେଇଥାଇପାରେ। ବଟ୍ ସେଥିପାଇଁ ବି ମଧ୍ୟ ମ୍ୟାଡ଼ାମ୍ଙ୍କୁ ଚର୍ମରୋଗ ବିଶେଷ ମାନେ ପରାମର୍ଶ କଲେ ଏକ୍ଜାକ୍ଟଲି ଡାଇଗ୍ନୋସିସ୍ଟା ହେଇପାରିବ ଏବଂ ସେହି ଅନୁସାରେ ତାର ଟ୍ରିଟମେଣ୍ଟଟା ଆମେ କରିପାରିବୁ। ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ୍ କଲ୍ କରିଥିବାରୁ। ସାର୍, ଆମ ସହିତ ରୋଜାଲିନ୍ ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ହ୍ୟାଲୋ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ କ'ଣ ପ୍ରଶ୍ନ ରହିଛି। ଆଉ ଅନୁରୋଧ କରିବି ମ୍ୟାଡ଼ାମ୍, ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ଦୟାକରି ଟିଭିର ଟିକେ ଭଲ୍ୟୁମ୍ କମ୍ କରନ୍ତୁ, ହେଲେ ହୁଏତ ଆମେ ଆପଣଙ୍କ ପ୍ରଶ୍ନ କ୍ଲିଅର୍ଲି ଶୁଣିପାରିବୁ ଏବଂ ସାର୍ ଅଛନ୍ତି, ନିଶ୍ଚିତ ଭାବରେ ଉତ୍ତର ରଖିବେ। ସ୍ପଷ୍ଟ ଭାବରେ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ଆଜ୍ଞା। ସାର୍, ଆକ୍ଚୁଆଲି ଚୁଟିଟା ଫାଟୁଛି, ଚୁଟି ଅଗ ଫାଟୁଛି, ମଝିରେ ବି ଟିକେ ଫାଟିଲା ପରିକା ରହୁଛି, ଯେଉଁଟାକି କୁଣ୍ଡେଇଲା ବେଳେ ଚୁଟି ସେଉଠୁ କଟିଯାଉଛି, ଛିଡ଼ିଯାଉଛି। ସମାଧାନ କ'ଣ? ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ସେଇଟା ବେସିକାଲି ଯେଉଁଟାକୁ ଆମେ ସ୍ପ୍ଲିଟେଣ୍ଟସ୍ ବୋଲି କହିଥାଉ। ଆକ୍ଚୁଆଲି ସ୍ପ୍ଲିଟେଣ୍ଟସ୍ ଗୋଟେ ସାଫ୍ଟ ଡିଜର୍ଡର୍, ମାନେ ହେୟାର୍ର ଯେଉଁ ଲେନ୍ଥ ଅଛି ସେ ତା ହେୟାର୍ ରୁଟ୍ରେ ପ୍ରୋବ୍ଲେମ୍ ନାହିଁ, ସାଫ୍ଟରେ ପ୍ରୋବ୍ଲେମ୍ ଅଛି। ତ ଏଇଟା ବିଭିନ୍ନ କାରଣ ଯୋଗୁଁ ହୁଏ, ଆମେ ଏହାର ଟ୍ରିଟମେଣ୍ଟ କରିବା ପୂର୍ବରୁ ତାର କାରଣଟା ଜାଣିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ହେୟାର୍ ଫଲ୍ଟା ବନ୍ଦ ହେବ। ତ ଏଇ ଯେଉଁ ହେୟାର୍ ସାଫ୍ଟ ଡିଜର୍ଡ କ'ଣ ପାଇଁ ହୁଏ, ବହୁତ ସମୟରେ ଲୋକଙ୍କର ନ୍ୟୁଟ୍ରିସନାଲ୍ ପ୍ରୋବ୍ଲେମ୍ ଥାଏ, ଖାଇବା ପିଇବା ବାଲାନ୍ସଡ୍ ନଥାଏ, ତା ସାଙ୍ଗରେ ଆପଣଙ୍କର ଦେଖିବାକୁ ଗଲେ କିଛି ଲୋକ ମନ ଇଚ୍ଛା ବିଭିନ୍ନ ପ୍ରକାର ମାର୍କେଟରୁ ଆଣିକି ଶାମ୍ପୁ, ଆଉ ଆମ ଗାଁମାନଙ୍କରେ ଏମିତି ବି ଟ୍ରାଡିସନ୍ ଅଛି କି ଶାମ୍ପୁ ବଦଳରେ ଲୋକମାନେ ସୋପ୍ ଲଗାଇକି ମୁଣ୍ଡ ଧୁଅନ୍ତି, ତ ଚୁଟି ଧୁଅନ୍ତି। ତ ସେଭଳିଆ ଯେଉଁ ତା ଦେହରେ ଯେଉଁ କେମିକାଲ୍ସ ଗୁଡ଼ା ଅଛି ସେଗୁଡ଼ା ହେୟାର୍ର ସାଫ୍ଟକୁ ଡ୍ୟାମେଜ୍ କରିଦେଉଛି। ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ରୋଜାଲିନ୍ ମ୍ୟାଡ଼ାମ୍ କଲ୍ କରିଥିଲେ। ସାର୍, ଯେଉଁ ଶାମ୍ପୁ କଥା ଆପଣ କହୁଥିଲେ, ଗାଁ ଗହଳିରେ ନର୍ମାଲ ଲୋକମାନେ ସାବୁନ ବି ଲଗାନ୍ତି, ତ ସାର୍ ଯେଉଁ ଶାମ୍ପୁ ଆଉ କଣ୍ଡିସନର୍ ଆମେ ୟୁଜ୍ କରୁଛନ୍ତି ଏବେ ନର୍ମାଲି, ତ ସାର୍ ଆର କ୍ୱାଣ୍ଟିଟି କେମିତି କ'ଣ ରହିବା ଦରକାର? ଆଉ ଆଉ ଗୋଟେ ପ୍ରଶ୍ନ ତା ସହିତ ରହିବ ଯେ କେତେ ଦିନ ବ୍ୟବଧାନରେ ଆମେ ହେୟାର୍ ୱାଶ୍ କରିବା ଦରକାର? ଦେଖନ୍ତୁ, କ୍ୱାଣ୍ଟିଟିଟା ସେମିତି କିଛି ସ୍ପେସିଫିକ୍ ନାହିଁ, ଆମେ ବାଏ ଡିଫଲ୍ଟ ଆମେ ସମସ୍ତେ ଚାମଚେ କି ଦୁଇ ଚାମଚେ ଆମାଉଣ୍ଟର ରଫଲି। ସାର୍, ମାନେ ଶାମ୍ପୁ ଅଧିକା ରହିବା ଦରକାର କଣ୍ଡିସନର ଅନୁସାରେ, ନା ନାଇଁ କଣ୍ଡିସନର ଅଧିକା ୟୁଜ୍ କରିବା ଦରକାର, ଶାମ୍ପୁର କ୍ୱାଣ୍ଟିଟି କମ୍ ରହିବା ଦରକାର? କଣ୍ଡିସନର ଯେତିକି ଶାମ୍ପୁ ଲଗାଇଲେ ତାଠୁ ଟିକେ କଣ୍ଡିସନର ଅଧିକ ରହିଲେ କିଛି ଅସୁବିଧା ନାହିଁ। ଇଭେନ୍ଚୁଆଲି ଆପଣ କ'ଣ ହେଉଛି, ଆପଣ ଶାମ୍ପୁ କରିସାରିଲା ପରେ କଣ୍ଡିସନିଂ କରୁଛନ୍ତି, ତ କଣ୍ଡିସନିଂଟା କିଛି ସମୟ ପାଇଁ ଲଗୁଛି, ଯେମିତି ଶାମ୍ପୁ ଆପଣ ଲଗେଇକିରି ତାପରେ ଚୁଟିଟାକୁ ଧୋଇଲେ, ତାପରେ କଣ୍ଡିସନରଟା ବି ଲଗେଇକିରି ଚୁଟି, କିଛି କିଛି କଣ୍ଡିସନର ଆସୁଛି ଯେଉଁଟାକି ଲଗେଇକି ଆପଣ ଛାଡ଼ି ଦେଇପାରିବେ, ଯେଉଁଟାକୁ ଆମେ ଲିଭ୍ ଅନ୍ କଣ୍ଡିସନର କହିଥାଉ, କିନ୍ତୁ ତା ଛଡ଼ା ବି ଏମିତି କିଛି କଣ୍ଡିସନର ଅଛି ଯେଉଁଗୁଡ଼ାକି ଆପଣ ଲଗେଇକି ତୁରନ୍ତ ଧୋଇପାରିବେ। ହେୟାର୍ ୱାଶ୍, ଦେଖନ୍ତୁ କିଛି ମାନେ ଆପଣ ଯଦି ଶାମ୍ପୁ ଲଗେଇକି ହେୟାର୍ ୱାଶ୍ କଥା ପଚାରୁଛନ୍ତି, ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ଶାମ୍ପୁ ଅଛି, ତ ତା ଭିତରୁ ଡେଲି ୟୁଜ୍ କରିବା ପାଇଁ ଯେଉଁ ଶାମ୍ପୁ ଗୁଡ଼ା ପ୍ରଯୁଜ୍ୟ, ସେଇ ଶାମ୍ପୁ ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ରେଗୁଲାର କରିବେ। କିନ୍ତୁ ମୁଁ ମୋର ପେସେଣ୍ଟ ମାନଙ୍କୁ ସବୁବେଳେ କହେ କି ଆପଣ ସପ୍ତାହରେ 2-3 ଶାମ୍ପୁ, ଯଦି ଆପଣଙ୍କର ମାନେ ଚୁଟିରେ କିଛି ଅସୁବିଧା ନାହିଁ ତାହେଲେ 2-3 ଶାମ୍ପୁ କରିବା ଯଥେଷ୍ଟ, ହେୟାରଟା ହେଲ୍ଦି ବି ରହିବ, ସ୍କାଲ୍ପ ବି ହେଲ୍ଦି ରହିବ, କୌଣସି ରୁପି ହେବ ନାହିଁ, ସ୍କାଲ୍ପ ବେଶୀ ଡ୍ରାଏ ବି ହେବ ନାହିଁ। କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଶାମ୍ପୁ ଲଗାଉଛନ୍ତି ଇଟ୍ ଇଜ୍ ଅଲୱେଜ୍ ଗୋଟେ କେମିକାଲ ଏକ୍ସପୋଜର ହେଉଛି, ତ ଯେତେ ଅଧିକ କେମିକାଲ ଏକ୍ସପୋଜର ହେବ ସେତେ ଅଧିକ ରିସ୍କ ହେୟାର ଡ୍ୟାମେଜ୍ର ହେବ, ସେଥିପାଇଁ 2-3 ଇଜ୍ ସଫିସିଏଣ୍ଟ। ଓକେ, ବଟ୍ ଡେଲି କରିଲେ ବି କିଛି ଅସୁବିଧା ନାହିଁ। ଓକେ, ନିଶ୍ଚିତ ଭାବରେ ଡେଲି କଲେ ବି କିଛି ଅସୁବିଧା ନାହିଁ। ତେବେ ସାର୍, ଆଉ ଜଣେ କଲର୍ ଅଛନ୍ତି ଆମ ସହିତ କଟକରୁ, ସୌମ୍ୟରଞ୍ଜନ ବାବୁ ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? ନମସ୍କାର ଆଜ୍ଞା। ସାର୍, ମୁଁ ଫୋନ୍ କରିଥିଲି, ମୋର ଏଜ୍ ଏବେ 25 ଏଜ୍ ସାର୍, ମାନେ ଚୁଟି। ଆଜ୍ଞା ମ୍ୟାମ୍, କୁହନ୍ତୁ କୁହନ୍ତୁ। ସାର୍, ଚୁଟି ଝଡ଼ୁଛି, ଝଡ଼ିବାଟା ତ ମାନେ ଗୋଟେ ଗୋଟେ ଯେମିତି ରିଙ୍ଗସାଙ୍ଗ ଟାଇପ୍ର, ସେ ଯେଉଁ ମୁଣ୍ଡରେ ଗୋଟେ ଗୋଟେ ସାଇଡ୍ରେ ରାଉଣ୍ଡ ରାଉଣ୍ଡ ହେଇକି ଚୁଟି ଝଡ଼ୁଛି। ସାର୍, ସେ ଆକ୍ଚୁଆଲି ତାଙ୍କ ବୟସ 25, ତ ସେ ଚାହୁଁଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି କି ରାଉଣ୍ଡ ରାଉଣ୍ଡ ହେଇକି ଚୁଟି ଝଡ଼ୁଛି ତାଙ୍କର ଏବେ। ରାଉଣ୍ଡ ରାଉଣ୍ଡ ହେଇକି, ଆଚ୍ଛା, ମାନେ ଜଷ୍ଟ ମଝି ଛାଡିକି? ହଁ ହଁ, ଠାଇ ଠାଇ ଯଦି ସେ ସେମିତି ଗୋଟେ ଗୋଟେ ପ୍ୟାଚ୍ ଏରିଆରୁ ଚୁଟି ଝଡ଼ୁଛି ଆଉ ବାକି ଚୁଟି ଠିକ୍ ଅଛି, ତାହେଲେ ମୋଷ୍ଟ ଲାଇକ୍ଲି ସେ ଆଲୋପେସିଆ ଏରିଆଟା ରୋଗରେ ଆକ୍ରାନ୍ତ ହେଇଥାଇପାରନ୍ତି। ଏଇଟା ଗୋଟେ ଏମିତିଆ ରୋଗ, ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ, ଦେହର
ଇମ୍ୟୁନ୍ ଶକ୍ତି ଶକ୍ତି ଯେଉଁଟା ଅଛି ସେଇଟା ବେଳେ ବେଳେ କ'ଣ ହୁଏ ନା ଆପଣଙ୍କର ଚୁଟି ଏଗେନଷ୍ଟରେ କାମ କରେ, ତ ସେଭଳିଆ ପରିସ୍ଥିତିରେ କ'ଣ ହୁଏ ଚୁଟିଟା ଅଚାନକ ଆପଣ ସକାଳୁ ଦିନେ ଉଠିବେ ଦେଖିଲା ବେଳକୁ ଖଟ ଉପରେ ମେଞ୍ଚେ ଚୁଟି ଝଡ଼ିକିରି ପଡ଼ିଛି, ତ ସେଭଳିଆ କଣ୍ଡିସନରେ ଏଇଟା ଗୋଟେ ଏମିତିଆ ହେୟାର ଲସ୍ ହ୍ୱିଚ୍ ଇଜ୍ କମ୍ପ୍ଲିଟଲି ଟ୍ରିଟେବୁଲ୍, ସମ୍ପୂର୍ଣ୍ଣ ଭାବରେ ଲୋକର ଯେମିତି ଚୁଟି ଥିଲା ସେମିତି ଆସିପାରିବ। ବହୁତ ସମୟରେ ଚୁଟି ଟ୍ରିଟମେଣ୍ଟଟା ବହୁତ ସମୟ ଲାଗେ, ଏଥିରେ ବି ସମୟ ଲାଗିପାରେ, କିନ୍ତୁ ଏଇଟା ଇଜିଲି ଟ୍ରିଟେବୁଲ, ୟାର ଡେଫିନେଟ୍ ଟ୍ରିଟମେଣ୍ଟ ଅଛି ଆଉ ସମ୍ପୂର୍ଣ୍ଣ ଭାବରେ ଚୁଟି ଫେରିପାରିବେ। ଆଶା କରୁଛି ଯେ ସୌମ୍ୟରଞ୍ଜନ ବାବୁଙ୍କୁ ଆଶ୍ୱସ୍ତ କମସେ କମ ହେଇଯାଇଥିବାର ଟ୍ରିଟମେଣ୍ଟ ଅଛି। ସାର୍ ଆଉ ଜଣେ କଲର୍ ଅଛନ୍ତି, ମ୍ୟାଡ଼ାମ ସ୍ୱାଗତ କରୁଛି ଆପଣଙ୍କୁ, ସ୍ୱାଗତିକା ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ନମସ୍କାର ସାର। ସାର୍ କେତେ ଯାହା କଲେ ବି ଚୁଟି ଛଡ଼ିବା ହିଁ ଲାଗିଛି, କିଛି କଣ୍ଟ୍ରୋଲ ହେଉନି, ପ୍ଲସ୍ ରୁଚି ବି ବହୁତ ହେଉଛି ସାର୍। ଓକେ ମ୍ୟାଡ଼ାମ ଦେଖନ୍ତୁ, ପ୍ରଥମତଃ ଆପଣ କେବେ ଚର୍ମରୋଗ ବିଶେଷଜ୍ଞ ସାଙ୍ଗରେ ପରାମର୍ଶ କରିଛନ୍ତି କି ନାହିଁ ସେଇଟା ଜାଣିବା ଦରକାର। ଆପଣଙ୍କୁ ମୁଁ ଏହା ଆଡ଼ଭାଇସ୍ କରିବି କି ଆଗ ପରାମର୍ଶ କରନ୍ତୁ, ଡାଇଗ୍ନୋସିସ୍ଟା କ'ଣ ହେଉଛି, ଚୁଟି କ'ଣ ପାଇଁ ଝଡ଼ୁଛି, ତାର ଅନେକ କାରଣ ମୁଁ ଆରମ୍ଭରୁ କହିସାରିଲିଣି, ତ ସେଟାକୁ ଆମେ ଖୋଜି ବାହାର କରିବାର ରହିଛି। ଚୁଟି ବିନା କାରଣରେ ଝଡ଼ିବ ନାହିଁ, ବୁଝିପାରିଲେ? ୟେସ୍, ଗୋଟେ ଲୋକର ନର୍ମାଲି ମାନେ କୌଣସି ରୋଗ ନଥିଲେ ବି ଟିକେ ଟିକେ ଚୁଟି ଝଡ଼େ, କିନ୍ତୁ ଯଦି ଆପଣଙ୍କର ବହୁତ ଅଧିକ ଚୁଟି ଝଡ଼ୁଛି, ଆପଣଙ୍କ କହିବା ଅନୁସାରେ ଆପଣ ଡେନ୍ସିଟି କମିଯାଉଛି, ବହୁତ ବହୁତ ପରିମାଣରେ ଚୁଟି ଝଡ଼ୁଛି, ତାହେଲେ କିଛି ତ ଗୋଟେ କାରଣ ଥିବ ଯେଉଁଥିପାଇଁ ଚୁଟିଟା ଝଡ଼ୁଛି। ସେଇଟା ପ୍ୟାଟର୍ନ ହେଇପାରେ, ନନ୍ ପ୍ୟାଟର୍ନ ହେଇପାରେ, କୌଣସି ଅଲଗା ରୋଗ ଥିବ କିମ୍ବା କୌଣସି ଅଲଗା ମେଡ଼ିକେସନ୍ ଯଦି ଆପଣ ନେଉଥାନ୍ତି ତାହେଲେ ତା ପାଇଁ ମଧ୍ୟ ଚୁଟି ଝଡ଼ିପାରେ, ତ ସେଗୁଡ଼ାକୁ ତର୍ଜମା କରିବା ଦରକାର, ସେଗୁଡ଼ାକୁ ଆନାଲାଇଜ୍ କରିବା ଦରକାର। ବହୁତ ସମୟରେ ଏମିତି ବି ହେଇଥାଏ, ଏଇଟା ଗୋଟେ କହି ରଖିବାକୁ ଚାହିଁବି, ଆମ ଗାଁ ଗଣ୍ଡା ମାନଙ୍କର ଯେଉଁମାନଙ୍କ ଚୁଟି ଝଡ଼ୁଛି ଲେଡ଼ିଜ୍ ମାନଙ୍କର ହିମୋଗ୍ଲୋବିନ୍ ବହୁତ କମ୍ ଥାଏ, ଆନିମିଆ ବହୁତ ଥାଏ, ତ ଆନିମିଆ ହେଲେ ବି ମଧ୍ୟ ଲୋକଙ୍କର ଚୁଟି ବହୁତ ଝଡ଼େ। ତ ଆମର ସହରମାନଙ୍କୁ ବି ଏମିତି ନୁହଁ କି ଖାଲି ଗାଁରେ ଆନିମିଆ ହେବ, ସହରମାନଙ୍କୁ ବି ମଧ୍ୟ ବହୁତ ଲେଡ଼ିଜ୍ ମାନଙ୍କର ଆନିମିଆ ଥାଏ, ସେମାନେ ଜାଣିନଥାନ୍ତି, ତ ସେଟାକୁ ବି କରେକ୍ସନ୍ କଲେ ବହୁତ ଲୋକଙ୍କ ଚୁଟି ଝଡ଼େ। ଭାବରେ ଧନ୍ୟବାଦ ସ୍ୱାଗତିକା ମ୍ୟାଡ଼ାମ ଆପଣ କଲ୍ କରିଥିବାରୁ, ଆଶା କରୁଛି ଯେ ଆପଣଙ୍କ ଯାହା ପ୍ରଶ୍ନ ରହିଥିଲା ସାର୍ ବହୁତ ଭଲ ଭାବରେ ଆପଣଙ୍କୁ ବୁଝାଉଥିଲେ। ଆପଣ ତୁରନ୍ତ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ହୁଏତ ସେ ଭଲ ଭାବରେ କହିପାରିବେ। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ ଆମେ ଆଜି କଥା ହେଉଛନ୍ତି, ମୁଁ ଯେମିତି କହୁଥିଲି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ସମସ୍ତଙ୍କର ଏହି ସମସ୍ୟା ନିଶ୍ଚିତ ଭାବେ ରହିଛି, କେଶ ନ ଝଡ଼ିବାର ଉପାୟ। ଡକ୍ଟର ଆମ ସହିତ ଅଛନ୍ତି, ତେବେ ଆମକୁ ଫଟାଫଟ କଲ୍ କରନ୍ତୁ ସ୍କ୍ରିନ୍ରେ ଫ୍ଲାଶ୍ ହେଉଥିବା ନମ୍ବରରେ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇ ଆଲୋଚନା କରୁଛନ୍ତି, କେଶ ନ ଛଡ଼ିବାର ଉପାୟ। ଆଶା କରୁଛି ଆମେ ଅଧଘଣ୍ଟା ଧରି ଚର୍ଚ୍ଚା କରୁଛନ୍ତି, ଆପଣମାନେ ଆମକୁ କଲ୍ କରନ୍ତୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ, ଆମକୁ ସଦା ସହ ଯୋଗାଯୋଗ କରନ୍ତୁ। ଡାକ୍ତର ଆମ ସହିତ ଅଛନ୍ତି, ଆମ ସହିତ ଡାକ୍ତର ଅଛନ୍ତି କୁମାର ଅଭିଷେକ, ଡର୍ମାଟୋଲୋଜିଷ୍ଟ ଆଣ୍ଡ କସ୍ମେଟୋଲୋଜିଷ୍ଟ, ବେଶ ଭଲ ଭାବରେ ସେ ବୁଝାଉଛନ୍ତି। ସାର୍ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ସାର୍ କ୍ୱେଶ୍ଚିନ୍ ତ ଅନେକ ରହିଛି, ତ ସାର୍ ଯେମିତି ମୁଁ କହୁଥିଲି ଯେ ଆପଣ ବି ବୁଝାଉଥିଲେ କିଛି ସମୟ ପୂର୍ବରୁ ଯେ ମାର୍କେଟରୁ ନର୍ମାଲ ଯେଉଁଟା ଆମେ ଆଣିକି ୟୁଜ୍ କରୁଛେ ସେ ଚୁଟିକି ବି ହାର୍ମ ପହଞ୍ଚାଏ, ତ ସାର୍ ବି କେତେ ଦିନ ବ୍ୟବଧାନ ଚୁଟି ସଫା କରିବା କଥା, କଣ୍ଡିସନର କେତେ, ସାମ୍ପୁ କେତେ ୟୁଜ୍ କରିବା, ତାକୁ ନେଇ ମଧ୍ୟ ଆମେ ଆଲୋଚନା କଲେ। ତ ସାର୍ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଛୋଟବେଳେ ଆମେ ଦେଖିଛନ୍ତି ଘର ଲୋକେ ନଡ଼ିଆ ତେଲ ୟୁଜ୍ କରିବା ପାଇଁ କୁହନ୍ତି, ଘରେ ଯେଉଁ ନଡ଼ିଆ ତେଲ ପ୍ରସ୍ତୁତ ହୁଏ ସେ ଚୁଟି ପାଇଁ କେଉଁ କେଉଁ ତେଲର ଆବଶ୍ୟକତା ରହିଛି, ଆମେ କେତେ ଦିନ ବ୍ୟବଧାନରେ ତେଲ ବ୍ୟବହାର କରିବା ଉଚିତ ନା ନାହିଁ, ପ୍ରତିଦିନ ଆମ ଚୁଟି ପାଇଁ ତେଲର ଆବଶ୍ୟକତା ରହିଛି? ଦେଖନ୍ତୁ, ନଡ଼ିଆ ତେଲ ମାନେ ନଡ଼ିଆ ତେଲ ପୂର୍ବରୁ ମୁଁ କହିବି ତେଲର କ'ଣ ଉପାଦାୟତା ଅଛି, ମାନେ କ'ଣ ତାର ବେନିଫିଟ। ବହୁତ ଲୋକ ଭାବନ୍ତି କି ତେଲ ଲଗେଇଲେ ଚୁଟି ଝଡ଼ିବାଟା କମିଯିବ, ସେଇଟା କିଛି ଦୂର ସତ। କେମିତି ନା ମାନେ ଯେଉଁମାନଙ୍କର ଚୁଟି ହେୟାର ସାଫ୍ଟର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଯେମିତି ମୁଁ କହିଲି ସ୍ପ୍ଲିଟ୍ ଏଣ୍ଡ୍ସ ଅଛି କି ତୁମର ହେୟାର ସାଫ୍ଟ କ୍ୱାଲିଟିରେ ଖରାପ ପ୍ରୋବ୍ଲେମ୍ ଅଛି, ସେଠି ତେଲଟା କାମ ଦେବ। ତେଲର ବେଶୀ କାମ କ'ଣ, ଏଇଟା ଗୋଟେ ପ୍ରକାର କଣ୍ଡିସନର ଭାବରେ କାମ କରେ। ଯେମିତି ଆପଣ ମୁଣ୍ଡ ଧୋଇକି ଯେତେବେଳେ ଗାଧାନ୍ତି ମାନେ ସାମ୍ପୁ ନ କଲେ ବି ମଧ୍ୟ ତେଲ ମାନେ ଗାଧେଇବା ପୂର୍ବରୁ ଯଦି ଆପଣ ତେଲ ଲଗେଇଥିବେ ସେଇଟା ତାହେଲେ ଆପଣଙ୍କର ନ୍ୟାଚୁରାଲ କଣ୍ଡିସନର ଭାବରେ କାମ କରିବ। ତ ସେଥିପାଇଁ କଣ୍ଡିସନରର କାମ କ'ଣ, ହେୟାରର ଯେଉଁ ସାଫ୍ଟ ଅଛି ତା'ର ଚାର୍ଜଟାକୁ ବାଲାନ୍ସ କରିକି ରଖିବ, ଯାହାଦ୍ୱାରା କି ଆପଣଙ୍କର ହେୟାରଟା ସ୍ମୁଥ୍ ହୁଏ। ଚୁଟି ଯେତେବେଳେ ଆପଣ କୁଣ୍ଡାନ୍ତି ସେତେବେଳେ ଆପଣଙ୍କର ଚୁଟିଟା ସହଜ ଭାବରେ କୁଣ୍ଡେଇ ହୁଏ, ତ ହେୟାର ଅଏଲ୍ରେ ହେଉଛି ଏହା ଉପାଦାୟତା।
ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି ନଡ଼ିଆ ତେଲ, ୟେସ୍ ନଡ଼ିଆ ତେଲ ଗୋଟେ ବହୁତ ଭଲ ଅପସନ୍, ବଟ୍ ତା ଛଡ଼ା ବି ଆପଣ ଚାହିଁଲେ କିଛି ଲୋକ ଆଲମଣ୍ଡ ଅଏଲ୍ ବ୍ୟବହାର କରନ୍ତି, ତା ଛଡ଼ା କିଛି କିଛି ଲୋକ ଅଛନ୍ତି ଆମର ମରା ନଡ଼ିଆ ତେଲ ବ୍ୟବହାର କରନ୍ତି, ରାଶି ତେଲ ବି ବ୍ୟବହାର କରନ୍ତି, ଏଗୁଡ଼ା କିଛି ଏଗୁଡ଼ା ଭଲ ଅପସନ୍ ୟୁଜ୍ କରିବା ପାଇଁ। ବଟ୍ ଅଏଲ୍ର ମାନେ କହିବାକୁ ଗଲେ ବେନିଫିଟ୍ ଖାଲି କଣ୍ଡିସନିଂ ପର୍ଯ୍ୟନ୍ତ ହିଁ ଲିମିଟେଡ୍, ଏମିତି ନୁହଁ କି ହେୟାର ଅଏଲ୍ ଲଗେଇଲେ ଆପଣଙ୍କର କୌଣସି ବି କାରଣ ଯୋଗୁଁ ଯଦି ହେୟାରଫଲ୍ ହେଉଛି ସେଇଟା ବନ୍ଦ ହେଇଯିବ, ତା'ର କାମ ଅଳ୍ପ କିଛି ଦୂର ପର୍ଯ୍ୟନ୍ତ ହିଁ ଅଛି। ସାର୍ ଆଉ ଗୋଟେ ପ୍ରଶ୍ନ ଆସୁଛି, ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ବି ରହିଛି ଯେ ଆମେ ଜାଗା ଚେଞ୍ଜ କଲାପରେ କିଛି ସପୋଜ୍ ମାଝେ ଏ ଜାଗାରେ ରହୁଛି ସେ ଏ ପାଣି ମୁଁ ୟୁଜ୍ କରୁଛି, ନେକ୍ସଟ ଆଉ ଗୋଟେ କେଉଁ ଜାଗାକୁ ଗଲେ ସେ ପାଣି ୟୁଜ୍ କଲି, କୁହନ୍ତି ଯେ ସେ ପାଣି ଯୋଗୁଁ ମୋର ହେୟାରଫଲ୍ ହେଉଛି। ଆଉ ଗୋଟେ କଥା ସାର୍, ବହୁତ ଲୋକଙ୍କ ମାଇଣ୍ଡସେଟ୍ ଅଛି ଯେ ଆମେ ବେଶୀ ବାଟ ହେଲମେଟ୍ ଲଗେଇ ଯେହେତୁ ଗାଡ଼ି ଚଲାଉଛନ୍ତି ତ ସେଇଟା ବି ଗୋଟେ କାରଣ, ସାର୍ ପ୍ରକୃତରେ କ'ଣ ହେଲମେଟ୍ ଆଉ ଜାଗା ଚେଞ୍ଜ କଲେ ହେୟାରଫଲ୍ ହୁଏ? ସାର୍ ମ୍ୟାଡ଼ାମ୍ ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ସତ ତ ନୁହଁ। ବେସିକାଲି କହିବାକୁ ଗଲେ ହେଲମେଟ୍ ଲଗେଇବା, ହେଲମେଟ୍ ଯୋଗୁଁ ଲଗେଇବା ଯୋଗୁଁ ଚୁଟି ଝଡ଼ିବା, ସେଇଟା ସତ କଥା ନୁହଁ। ଚୁଟି ଝଡ଼ୁଛି ଆପଣଙ୍କର ହରମୋନାଲ୍ ଇଫେକ୍ଟ ଯୋଗୁଁ ଚୁଟି ଝଡ଼ୁଛି, ପୁଅ ପିଲାଙ୍କର ହରମୋନ୍ ପ୍ରୋବ୍ଲେମ୍ ମାନେ ଯେମିତି ବୟସ ବଢ଼େ ହରମୋନାଲ୍ ଇନ୍ଫ୍ଲୁଏନ୍ସରେ ଚୁଟି ଝଡ଼ୁଛି, ଦ୍ୟାଟ୍ ଇଜ୍ ଓକେ, କିନ୍ତୁ ଆପଣଙ୍କର ହେଲମେଟ୍ ଲଗେଇବା ଯୋଗୁଁ ଚୁଟି ଝଡ଼େ ନାହିଁ। ଓକେ, ଏଇଟା କମ୍ ସେ କମ୍ କ୍ଲିୟର୍ ହେଇଯାଆନ୍ତୁ ଯେ ହେଲମେଟ୍ ଲଗେଇବା ଦ୍ୱାରା ଚୁଟି ଝଡ଼େନି, ଆପଣ ଜମା ବି ଓରେଡ଼ି ହୁଅନ୍ତିନି, ଯେଉଁମାନେ ବେଶୀ ଉଲ୍ଟା ହେଲମେଟ୍ ଲଗେଇଲେ ଆପଣ ବହୁତ ସୁରକ୍ଷିତ ରହିବେ ଓକେ। ସାର୍ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ସାର୍ ଆମ ଭଳି ଯେଉଁମାନେ ସ୍କ୍ରିନ୍ ଆସୁଛନ୍ତି ଆମକୁ ମେକଅପ୍ ବଗେରା ୟା ଚୁଟି ମାନେ ଚୁଟି ଷ୍ଟ୍ରେଟନିଂ କରିବାକୁ ପଡ଼ୁଛି, କ୍ଲିମ୍ପିଂ କରିବାକୁ ପଡ଼ୁଛି, ଡେଲି ଆମକୁ ହଟ୍ ଏୟାର ଆମ ଚୁଟିରେ ବାଜୁଛି, ତ ଯେଉଁମାନେ ସେଲିବ୍ରିଟି ବି ଗ୍ଲାମର ଲାଇଫ୍ ରହୁଛନ୍ତି ସେମାନେ ବି ସମାନ ଭାବରେ ଚୁଟି ଉପରେ ତାଙ୍କର ବହୁତ ପ୍ରଭାବ ପଡ଼େ। ସାର୍ ଯେଉଁମାନେ ଏସବୁ କରୁଛନ୍ତି କେମିତି ମେଣ୍ଟେନ୍ କରିବେ ସାର୍, ୟା ପରେ ସେମାନଙ୍କୁ ଚୁଟି ପାଇଁ କ'ଣ ସବୁ ଟ୍ରିଟମେଣ୍ଟ କରିବା ଦରକାର? ବେସିକାଲି ଯେଉଁମାନେ କସମେଟିକ୍ ବେଶୀ ବ୍ୟବହାର କରୁଛନ୍ତି ହେୟାର ପାଇଁ, ଯେଉଁମାନେ ମଡେଲିଂ ଲାଇନ୍ରେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ଗ୍ଲାମର ଲାଇନ୍ରେ ଅଛନ୍ତି, ଆପଣ ଯେମିତି କହିଲେ ବହୁତ ଗୁଡ଼େ କେମିକାଲ ସ୍ପ୍ରେ କରିବାକୁ ପଡ଼େ, ଲଗେଇବାକୁ ପଡ଼େ। ଦୁଇଟା ଜିନିଷ କରିବେ, ଶାମ୍ପୁ ଆଉ କଣ୍ଡିସନର, ଦୁଇଟା ହେଉଛି ଆମ ରୁଟିନ୍ ହେଲ୍ଥ କେୟାର। ଶାମ୍ପୁ ଡିପ୍ କ୍ଲିନ୍ଜିଂ ଟାଇପ୍ର ଶାମ୍ପୁ ଗୋଟେ ଆସେ, ଯେଉଁଟାକି ଏଇ ପର୍ଟିକୁଲାର ଟାଇପ୍ର ହେୟାର ପାଇଁକି ଉଦ୍ଦିଷ୍ଟ, ଯେଉଁମାନେ ରେଗୁଲାରଲି କିଛି ମେକଅପ୍ ହେୟାର ମେକଅପ୍ ନେଉଛନ୍ତି ଓକେ, ତା ସାଙ୍ଗରେ କଣ୍ଡିସନିଂ ବି କରିବା ଉଚିତ। କଣ୍ଡିସନିଂ ସେମିତି ଡିପ୍ କଣ୍ଡିସନର ବି ଅଛି ଯେଉଁଟାକି ୟୁଜ୍ କରିବା ଦ୍ୱାରା ଆପଣଙ୍କର ହେୟାରଟା ସ୍ମୁଥ୍ ରହିଥାଏ, ଆଉ ସେଇଟା ମାନେ ହେୟାର ବେଶୀ ଡ୍ୟାମେଜ୍ ହେବାରୁ ବଞ୍ଚିତ ହୋଇଥାଏ। ମାନେ ହେୟାରଟାକୁ ଆମକୁ ବଞ୍ଚାଇବାର ଅଛି, ବାରମ୍ବାର କେମିକାଲର ପ୍ରଭାବରୁ ବଞ୍ଚାଇବାର ଅଛି। ସାର୍ ଆଉ ଗୋଟେ କଥା ମଧ୍ୟ, ଆମେ ଆମକୁ ବି ଘରେ ମାଆ ମାନେ ବି କୁହନ୍ତି ଯେ ଚୁଟି ଯେତେ କାଟିବେ ଆମେ ଚୁଟିଟା ସେ ଅନୁସାରେ ଲେନ୍ଥ ବଢ଼େ। ସାର୍ ଆମେ ଏମିତି କେତେ ଦିନ କେତେ ମନ୍ଥ ବ୍ୟବଧାନରେ ଆମେ ହେୟାର କଟ୍ କରିବା ଉଚିତ, କାରଣ ତଳୁ ହେୟାର ରଫ୍ ବି ହେଇଯାଏ? ସାର୍ ଦେଖନ୍ତୁ, ହେୟାର କଟିଂ କରିବାର ସେମିତି କିଛି ଇଏ ନାହିଁ, କିନ୍ତୁ କଥା ହେଉଛି କିଛି ଗୋଟେ ପରିସ୍ଥିତି ଅଛି ଯେଉଁଠି ଆପଣ ଚୁଟିଟା କାଟିବା ଉଚିତ, ଯାହାଦ୍ୱାରା କି ଆପଣ ହେୟାରରେ କିଛି ବେନିଫିଟ୍ ହେବ। ଯେମିତିକି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ସ୍ପ୍ଲିଟ୍ ଏଣ୍ଡ୍ସ, ସ୍ପ୍ଲିଟ୍ ଏଣ୍ଡ୍ସ ଯଦି ହେଉଛି କ'ଣ, ଆପଣଙ୍କର ଚୁଟିଟା ଦିଫାଳ ହେଇଯାଇଛି, ତ ହେୟାରର ଭି ଇନର୍ଟା ଦୋଶାଖା ଦୋମୁହା ଦୋମୁହା ଚୁଟି ବୋଲି କୁହନ୍ତି, ତ ସେଭଳିଆ ପରିସ୍ଥିତିରେ ହେୟାର କଟିଂ କରିବାରେ ବେନିଫିଟ୍ ଅଛି। କିନ୍ତୁ ବହୁତ ଲୋକ ଏମିତି ଥାନ୍ତି ଯେଉଁମାନଙ୍କର ପ୍ୟାଟର୍ନ ହେୟାର ଲସ୍ ହେଉଛି, ସେମାନେ ଭାବନ୍ତି କି ମୁଁ ଲଣ୍ଡା ହେଇଗଲେ ମୋର ଚୁଟି ଝଡ଼ା କମିଯିବ। ଅବିୟସ୍ଲି ଆପଣଙ୍କର ଯଦି ଲମ୍ବା ଚୁଟି ଅଛି, ଆପଣ ଦେଖୁଛନ୍ତି ଚୁଟିଟା ତଳେ ପଡ଼ୁଛି, ତ ଜାଣୁଛନ୍ତି ହେୟାର ଲସ୍ ହେଉଛି। ଯେମିତି ଆପଣ ଲଣ୍ଡା ହେଇଯିବେ ତ ଚୁଟି ଛୋଟ ହେଇଯିବ, ତ ଯଦି ତଳେ ବି ପଡ଼ିଲେ ଆପଣ ଜାଣିପାରିବେ, ତ ଆପଣ ଭାବିବେ କି ମୋ ଚୁଟି ମୋର ସାଇକୋଲୋଜି। ସାର୍ ଆଉ ଗୋଟେ କଥା ବି କୁହନ୍ତି, ଯେଉଁମାନଙ୍କ ହେୟାର ଫଲ୍ ହୁଏ କିମ୍ବା କୌଣସି ଲୋକଙ୍କର ମୁଣ୍ଡରେ ରୁପି ହୁଏ, ତାଙ୍କ ପାନିଆ ଯଦି ଆମେ ୟୁଜ୍ କରୁଛନ୍ତି ତାହେଲେ ହୁଏ ତ ଆଉ ଜଣଙ୍କୁ ହେବା ଚାନ୍ସେସ୍, ସାର୍ ଏମିତି କ'ଣ ସତରେ ଥାଏ କି? ନାଇଁ, ହେୟାରଫଲ୍ ସେଇଟା ସତ ନୁହଁ, କିନ୍ତୁ ରୁପି, ଯେମିତି ମୁଁ କହିଲି ରୁପିର ବିଭିନ୍ନ କାରଣ ଅଛି, ତା ଭିତରୁ ଗୋଟେ ହେଉଛି ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍ ଯଦି କାହାକୁ ହେଇଥିବ, ହଁ କୁଣ୍ଡେଇ ହେଉଥିବ ଯାଦୁ ଭଳିଆ, ମାନେ ଚୁଟି ମଧ୍ୟରେ ଚୁଟି ଭିତରେ ବି ବେଳେବେଳେ ଯାଦୁ ହେଇପାରେ, ତ ସେଭଳିଆ ଯଦି ପରିସ୍ଥିତି ଥିବ ତାହେଲେ ସେ ଜିନିଷଟା ଡେଇଁପାରିବ। ତାଙ୍କର ଯାହା ମାନେ ଫଙ୍ଗାଲ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ଯଦି ତାଙ୍କରି ପାନୀୟକୁ ଆଉ କାହାକୁ ବ୍ୟବହାର କରିବାକୁ ଦିଅନ୍ତି, ତାହେଲେ ତାକୁ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ହେଇପାରେ। ସାର୍ ଯେହେତୁ ସମୟ କମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ସାର୍, ଷ୍ଟ୍ରେସ୍ ଆମେ ବା ଟେନସନ୍ ଅଧିକା ଯଦି ଆମେ ଟେନସନ୍ ରହୁଛେ, ଷ୍ଟ୍ରେସ୍ ରହୁଛେ, ଚିନ୍ତାମଗ୍ନ ରହୁଛେ, ସାର୍ ଇଏ କେତେ ଚୁଟି ଉପରେ ମାନେ ହେୟାରଫଲ୍ ଉପରେ ପ୍ରଭାବ ପକାଏ ଆଉ ଷ୍ଟ୍ରେସ୍କୁ ଓଭରକମ୍ କେମିତି କରିବା? ବହୁତ ସମୟରେ ମୋତେ ପେସେଣ୍ଟ ମାନେ ପ୍ରଶ୍ନଟା ପଚାରନ୍ତି,
ସମସ୍ତଙ୍କ ଲାଇଫରେ ଷ୍ଟ୍ରେସ୍ ଅଛି ଆଜ୍ଞା, କିନ୍ତୁ କଥାଟା ହେଉଛି କି ଷ୍ଟ୍ରେସ୍ ମାନେ ନୁହେଁ ଯେ ଆପଣ କାମ କରୁଛନ୍ତି ବୋଲି ତା ଯୋଗୁଁରୁ ଚୁଟି ଝଡ଼ୁଛି। ଷ୍ଟ୍ରେସ୍ ମାନେ ଆପଣଙ୍କର ବଡି କେତେ ସମୟ ରେଷ୍ଟ ପାଉଛି, ଆପଣଙ୍କର ଖାଇବା ପିଇବା ଶୈଳୀ କ'ଣ, କେତେବେଳେ ଶୋଉଛନ୍ତି, ଆପଣ କେତେ ପାଟି କରୁଛନ୍ତି। ବହୁତ ଲୋକ ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି, ତ ଏଭଳିଆ ଯେଉଁ ଲାଇଫ ଷ୍ଟାଇଲ ଯଦି ବଞ୍ଚୁଛନ୍ତି ତାହେଲେ ବଡିରେ ରିଆକ୍ଟିଭ ଅକ୍ସିଜେନ୍ ସ୍ପିସିସ୍ ଯେଉଁଟା କୁହନ୍ତି କିମ୍ବା ସାଧାରଣ ଭାଷାରେ ଅକ୍ସିଡେଣ୍ଟସ୍ ଯେଉଁଟା କୁହନ୍ତି, ତ ସେଗୁଡ଼ା ବଢ଼ିଲେ ସେଗୁଡ଼ା ଆପଣଙ୍କର ହେୟାରଫଲ କରାଇପାରିବ। ତ ଅଲରେଡି ଆପଣଙ୍କର ହେୟାରଫଲ ଅନେକ କାରଣରୁ ହେଇପାରେ, ଏଇଟା ତା ସାଙ୍ଗରେ ଆହୁରି ଯୋଡ଼ି ହେଇଗଲା। ତ ଷ୍ଟ୍ରେସ୍ କେବଳ ଷ୍ଟ୍ରେସ୍ ଯୋଗୁଁ ଖାଲି ଚୁଟି ଝଡ଼େନି, କିନ୍ତୁ ଏଇଟା ବହୁତ ସମୟରେ ଅଲଗା ଚୁଟି ଝଡ଼ିବାର କାରଣ ସାଙ୍ଗରେ ମିଶିକିରି ଥାଏ। ତ ଡେଫିନେଟଲି ଆପଣ ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲଟାକୁ କମେଇବେ, ଯେମିତିକି ତାମାନେ ନୁହେଁ ଯେ ଆପଣ କ'ଣ କାମ କରିବାଟା ବନ୍ଦ କରିଦେବେ, ଆପଣ ଯେମିତି କାମ କରୁଛନ୍ତି କରନ୍ତୁ, ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ମାନେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଯଥେଷ୍ଟ ପରିମାଣରେ ପାଣି ପିଇବା, ଆଜ୍ଞା, ଯୋଉଟା କି କମି ଯାଉଛି ଆଜ୍ଞା। ତ ବହୁତ ସମୟରେ ଆମେ ଜଙ୍କ ଫୁଡ୍ ବେଶୀ ଖାଉଛେ, ଖାଉଛେ ସତ, କିନ୍ତୁ ଜଙ୍କ ଫୁଡ୍ ଖାଉଛେ, ହ୍ୱିଚ୍ ଆର୍ ଯୋଉ ଜିନିଷ ଗୁଡ଼ା ପେଟକୁ ପାଟିକୁ ସ୍ୱାଦ କିନ୍ତୁ ପେଟ ପାଇଁକି ସେଇଟା ଉଚିତ ନୁହଁ, ଦେହ ପାଇଁ ଉଚିତ ନୁହଁ, ନ୍ୟୁଟ୍ରିସନାଲ ଡେଫିସିଏନ୍ସିଜ୍ କ୍ରିଏଟ୍ ହେଇଯାଉଛି। ତ ସେଇ ଜିନିଷଟାକୁ ଆମେ ଆଡ୍ରେସ୍ କରିବାର ରହିଛି। ତ ସେଇ ଜିନିଷ ଯଦି ଆମର ଲାଇଫ୍ ଷ୍ଟାଇଲ୍ ଯଦି ସୁଧାରିବା ତାହେଲେ ରୋଗର ଅଧା ସଲ୍ୟୁସନ୍ ସେଇଠି ହେଇଯିବ। ତ ଓଭରାଲି ସାର୍ ଯଦି କହିବା ଯେ ଲାଇଫ୍ ଷ୍ଟାଇଲ୍କୁ ଆମେ ପରିବର୍ତ୍ତନ କରିବା ଦରକାର, ନର୍ମାଲି ଫାଷ୍ଟଫୁଡ୍ ବଗେରା ୟା ସ୍ମୋକିଂ କିମ୍ବା ଯଦି ମଦ ଫଦ ପିଉଛନ୍ତି, ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଏସବୁକୁ ଆଭଏଡ୍ କରନ୍ତୁ। ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଯେ ଆପଣମାନଙ୍କୁ ଆଜି ଏପିସୋଡ୍ ଭଲ ଲାଗିଥିବ, କାହିଁକିନା ଡାକ୍ତର ଆମ ସହିତ ଥିଲେ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ସେ ବୁଝାଉଥିଲେ ଯେ ହେୟାରଫଲ୍ ଯଦି ହେଉଛି ଆକୁ କେମିତି କଣ୍ଟ୍ରୋଲ୍ କରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଆସିଲେ, ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେଉଁ ହେୟାରଫଲ୍ ହେଉଛି ବା ଚୁଟି ଝଡ଼ୁଛି, ଆର ଉପଚାର କ'ଣ, ଆର ସଲ୍ୟୁସନ୍ କ'ଣ, ଅଧ ଘଣ୍ଟା ଧରି ଆମେ ଚର୍ଚ୍ଚା କରୁଥିଲେ। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଏଇ ପ୍ରୋଗ୍ରାମ୍ଟି ଭଲ ଲାଗିଥିବ ଏବଂ ପୁଣି ଦେଖାହେବ ଆଗାମୀ ଏପିସୋଡ୍ରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।